ଅସୁରକ୍ଷିତ ଅବସ୍ଥାରେ ମହିଳା ଜଣକ ଚାରିଦିନ ଧରି ଗୁହାଳ ଘରେ ବିତାଉଛନ୍ତି ଜୀବନ। ଯଦିଓ କହିବା ସେ ଆତ୍ମଗୋପନ କରିବାକୁ ଗୋଟିଏ ପନ୍ଥା ବାଛି ନେଇଛନ୍ତି ଗୁହାଳ ଘର। ତେବେ ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଚିତ୍ର ରହିଛି ରାଜନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଚିତ୍ର। ତେବେ ଏହି ମହିଳା ଜଣକ କିଭଳି ଭାବେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ଗୋଟିଏ ଗୁହାଳ ଘରେ ଆତ୍ମଗୋପନ କରିଛନ୍ତି, ଯଦିଓ କହିବା ସେଇ ଯିଏ ଡାଙ୍ଗମାଳ ପଞ୍ଚାୟତର ଯିଏ ଅଛନ୍ତି VLW ଅଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ବାରମ୍ବାର ନିର୍ଯାତନା ଦେଉଛନ୍ତି, ଅର୍ଥ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଇଛନ୍ତି ଏବଂ ସେ ତାଙ୍କ କଥାରେ ନ ମାନିବାରୁ କିଛି BJD କର୍ମୀଙ୍କୁ ଲଗାଇ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ରାତି ଅଧରୁ ସେ ମଧ୍ୟ ଆତ୍ମଗୋପନ କରିଛନ୍ତି। ଆଜକୁ ଚାରିଦିନ ହୋଇଯାଇଛି, ଯଦି ସେ ବାରମ୍ବାର ରାଜନଗର ଥାନା ଅଧିକାରୀଙ୍କୁ ଭେଟିଛନ୍ତି ଏ ବାବଦରେ ଜଣାଇଛନ୍ତି, ରାଜନଗର ଥାନା ଅଧିକାରୀ ତାଙ୍କ ଦୁଃଖ ବୁଝୁନାହାନ୍ତି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସେହି ଅସହାୟ ମହିଳା, ଯେଉଁ ମହିଳା ଜଣଙ୍କ ତାଜାତିର ମୁଁ ଦେଖାଉଛି ଗୁହାଳ ଘରେ ବିତାଉଛନ୍ତି ଜୀବନ, ଜଣଙ୍କ ଗୁହାଳ ଘରେ ସେ ଆତ୍ମଗୋପନ କରିଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ କହିବା? ମାଉସୀ ଆପଣଙ୍କ ନାଁ କ'ଣ? ନାଁ ହେଉଛି କମଳା ବେହେରା, ଘର ହେଉଛି ବଳରାମପୁର। ଆପଣଙ୍କୁ ଆସି ଚାରିଦିନ ଆଣି ମୋତେ ମାରି ଘରେ ପଶିଲେ, ଟର୍ଚର କଲେ, ମୁଁ ଘରୁ ବାହାରିକରି ଆସିଛି। କେଉଁମାନେ ଆପଣଙ୍କୁ ଖରାପ ବ୍ୟବହାର କଲେ? ବିଜୟ ସେଠୀ, ଅନ୍ନ ବେହେରା, ମୁନିଆ ସ୍ୱଇଁ। ବିଜୟ ସେଠୀ କ'ଣ ଅଛନ୍ତି? ଡାଙ୍ଗଳ ପଞ୍ଚାୟତରେ VW ଅଛନ୍ତି, ଘର ହେଉଛି ଆଳି। ଦୁଇ ଜଣ ଅଛନ୍ତି, କ'ଣ କରୁଛନ୍ତି? ଏ ଦୁଇ ଜଣ ବାହାରେ ହାଇଦ୍ରାବାଦରେ ରଡ଼ ବାଇଡ଼ିଂ କାମକୁ ଯାଆନ୍ତି, ଏମାନେ ଏଇଖିନି ଆସି ଘରେ ରହିଛନ୍ତି। ଏମାନେ କେଉଁ ଦଳର? ଇଏ ହେଉଛନ୍ତି BJD ଦଳ ଜନତା। ଆପଣ କ'ଣ ଆପଣଙ୍କୁ ବ୍ୟବହାର ଖରାପ କଲେ? ଘରେ ଟର୍ଚର କରୁଛନ୍ତି ଯେ ଆମ ସହିତ ତୁମେ ରୁହ ବୋଲି, ମୁଁ ତାଙ୍କ ସହିତ ଖରାପ ବ୍ୟବହାର ନ କଲି ବୋଲି ମୋତେ ଟଙ୍କା ଯାଚୁଥିଲେ ମନା କଲି, ଟଙ୍କା ଯାଚି ମନା କଲେ କରିବା ଭିତରେ ସେଇପାଇଁ ମୋ ଘରେ ରାତି 12 ଯାଇକରି ମୋତେ ଟର୍ଚର କଲେ। ଟର୍ଚର କରିବାରେ ମୁଁ ସେଇଠୁ ଜୀବନ ବିକଳରେ ବାହାରି ଆସିଲି। ଜୀବନ ବିକଳରେ ବାହାରି ଆସିଲା ପରେ ଗାଁରେ ଲୋକ ଯାଉଥିଲେ, ଲୋକଙ୍କ ମଝିରେ ଯାଇ ଠିଆ ହେଲି, ମୁଁ କହିଲି ଆପଣ ମୋତେ ଟିକିଏ ରକ୍ଷା କର। ଆପଣ କେହି ମୋତେ ରକ୍ଷା କଲେ ନା, ଯଦି ରକ୍ଷା ନ କରିବା ଜୀବନ ବିକଳରେ ଆସିକି ଚାରିଦିନ ଆଣି ଲୁଚିକିରି ଏଠି ରହିଛି। ଆଉ କ'ଣ କହିବେ ଆପଣ? ଥାନା ଅଧିକାରୀ ଜଣାଇଛନ୍ତି? ଥାନାକୁ ଆପଣ ମୁଁ ଯାଇଥିଲି 4 ଗଲଣି, କେହି କଥା ମୁଁ ବୁଝୁନାହାନ୍ତିନି। VW ଚାକିରି କରିଛନ୍ତି ବୋଲିକିରି ସେମାନେ ଟଙ୍କା ପକାଉଛନ୍ତି, ଟଙ୍କା ନେଇକିରି ମୋତେ ଖରାପ ବ୍ୟବହାର କରୁଛନ୍ତି ଥାନାରେ, କହୁଛନ୍ତି ଆପଣ ତୁମ କଥା ଆମେ ବୁଝାଯିବ ନା, ତୁମେ ଯାଅ କେଉଁଠି କ'ଣ କରିବା କଥା କର, ଆମକୁ ଏଇ ଏମିତି କହୁଛନ୍ତି ଥାନା ଲୋକ। ତ ଆପଣଙ୍କୁ ମୁଁ ପୁନର୍ବାର ଦେଖେଇବି, ସେ କହିବି, ଫୋକସ୍ କରିବି ନିଶ୍ଚିନ୍ତ ଭାବେ ସେ ମହିଳା ଜଣକ କିଭଳି ଭାବେ ଅସୁରକ୍ଷିତ ଅବସ୍ଥାରେ ବସିଛନ୍ତି ଏବଂ ଯେଉଁ ଥାନା ଅଧିକାରୀଙ୍କୁ ନିଜର ଗୁହାରି ଜଣାଇବାକୁ ଯାଇଛନ୍ତି, ସେହି ପରିପ୍ରେକ୍ଷୀରେ ଥାନା ଅଧିକାରୀ ଯେତେବେଳେ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ସେଠୁ ବିଦା କରିଦେଇଛନ୍ତି। ତେବେ ସେ ମହିଳା ଜଣକ ଯଦି ଅସୁରକ୍ଷିତ ହୋଇ ପଡ଼ୁଛନ୍ତି ତେବେ ତାଙ୍କର ଦୁଃଖ ବୁଝିବ କିଏ ବୋଲି ଯଦି ପ୍ରଶ୍ନ ଉଠୁଛି, ଯଦି କହିବା ରାଜନଗର ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ ଯେଉଁ କାର୍ଯ୍ୟ କରାଯାଉଛି ନିଶ୍ଚିନ୍ତ ଭାବେ ଗୋଟିଏ ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା ଏହାକୁ ମଧ୍ୟ ନିନ୍ଦା କରୁଛନ୍ତି। ଯଦି କହିବା ରାଜନଗର ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଧାୟକ ଧ୍ରୁବଚରଣ ସାହୁ ଯିଏ ଅଛନ୍ତି, ସେ ସବୁବେଳେ ପାରିବା ପଣିଆର କଥା କୁହନ୍ତି, ମହିଳାଙ୍କ ସମ୍ମାନର କଥା କୁହନ୍ତି, ତେବେ ଏହି ପରିପ୍ରେକ୍ଷୀରେ ମହିଳାଙ୍କ ସମ୍ମାନ କ'ଣ ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀ, ଏହା ନିଶ୍ଚିନ୍ତ ଭାବେ ଆପଣମାନେ ଅନୁମାନ କରିପାରିଥିବେ। ଯଦି ଗୋଟିଏ ଗରିବ ଶ୍ରେଣୀର ମହିଳା ଯେତେବେଳେ ଯାଉଛି ଥାନା ଅଧିକାରୀଙ୍କୁ ଗୁହାରି ଶୁଣାଇବାକୁ, ତାଙ୍କ ଗୁହାରି ଥାନା ଅଧିକାରୀ ଶୁଣୁନାହାନ୍ତି, ଯଦିଓ କହିବା ସେ ଯେଉଁ VLW ଅଛନ୍ତି ଯିଏକି ଡାଙ୍ଗମାଳ ପଞ୍ଚାୟତର VLW ଅଛନ୍ତି ତାଙ୍କୁ ନିର୍ଯାତନା ଦେଉଛନ୍ତି। ଯଦି ଗରିବ ମହିଳା ଜଣଙ୍କର ସ୍ୱାମୀ ବାହାରେ ଚାକିରି କରୁଛନ୍ତି, ଦିନ ମଜୁରିଆ ଭାବେ ବାଙ୍ଗାଲୋରରେ ଚାକିରି କରୁଛନ୍ତି, ତେବେ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ନିଶ୍ଚିନ୍ତ ଭାବେ କହିବା, ଏଠି ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନିଶ୍ଚିନ୍ତ ଭାବେ ବିଫଳ ହେଉଛି ବୋଲି କହିବା। ତେବେ ସେ ମହିଳାଙ୍କ ଶେଷ ପ୍ରଶ୍ନ ନିଶ୍ଚିନ୍ତ ଭାବେ ଆମେ ନେବା, ପ୍ରତିକ୍ରିୟା ରଖିବା। କ'ଣ କହିବେ ମା? ଆପଣ ଯେଉଁ କେତେ ଦିନ ଧରି ଏଭଳି ଭାବେ ନିର୍ଯାତିତ ହେଉଛନ୍ତି? 4 ହେଲାଣି। ଆଗରୁ ସେମାନେ ଆପଣଙ୍କୁ କେମିତି ବ୍ୟବହାର କରୁଥିଲେ, ଖରାପ ବ୍ୟବହାର କରୁଥିଲେ? ଖରାପ ବ୍ୟବହାର କରିବା ପାଇଁ ମୋତେ ଆପଣ ମୋତେ ବାର ବାର କହିଛନ୍ତି, ଟଙ୍କା ଯାଚିଛନ୍ତି, ଟଙ୍କା ମୁଁ ନନବା ଦୋଷରୁ ମୋ ଘରେ ରାତି 12 ଯାଇ ଟର୍ଚର କରୁଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ସେମାନେ ଚାହୁଁଛନ୍ତି ଆମ ସାଙ୍ଗରେ ତୁମ ସ୍ୱାମୀ ନାହିଁ, ବାହାରେ ଅଛନ୍ତି, ତୁମେ ଆମ ସାଙ୍ଗରେ ରୁହ। ଆମେ କହିବା କଥା ଯେ ତୁମ ସହିତ ଆମର ସ୍ୱାମୀ ଅଛି, ଆମେ ତୁମ ସହିତ ମିଶିବୁ ନା, ଯଦି ନ ମିଶିବା ଦୋଷରୁ ଆମକୁ ସେପାଇଁ ଘରେ ପଶି ରାତି 12 ଆମକୁ ଟର୍ଚର କରାଯାଉଛି। ଆପଣ କ'ଣ ଚାହୁଁଛନ୍ତି, କ'ଣ କହିବେ ପ୍ରଶାସନକୁ? ଆପଣ ଚାହୁଁଛୁ ଆମେ କେମିତି ଦିନ ଦୁଃଖୀ ସବୁ ସମୟ ପାଇଁ ଆମେ କେମିତି କ'ଣ ବଞ୍ଚିବୁ ବୋଲି, ପିଲା ଦୁଅଟିକି ରଖେଇ ଦେଉନାହାନ୍ତିନି, ପିଲା ଦୁଅଟିକି ବାର ବାର ମାରି
ଟର୍ଚର କରାଯାଉଛି ଛୋଟ ଛୋଟ ପିଲାଗୁଡ଼ାକ, ସେମାନେ କେହି ରହିପାରୁନାହାନ୍ତିନି। ଗୋଟିଏ ଯାଇ ରହିଛି ମାମୁସାହିରେ, ଗୋଟିଏ ରହିଛି ଯାଇକି ମାଉସୀ ଘରେ। ଆପଣ ବିଧାୟକଙ୍କୁ ଜଣାଇଛନ୍ତି ଏ ବିଷୟରେ? ଆପଣ ସମସ୍ତଙ୍କୁ ମୁଁ ଜଣାଇଛି। ବିଧାୟକ ଧ୍ରୁବ ସାହୁଙ୍କୁ ଜଣାଇଛନ୍ତି? ହଁ, ଆପଣ ଧ୍ରୁବ ସାହୁ ପାଖକୁ ଯାଇ ଠିଆ ହେଇଛି, ଥରେ ଠିଆ ହେଇଥିଲି ଆପଣଙ୍କ ପାଖରୁ ସାରୁ ସଭାପତିକି ତାଙ୍କୁ ବି ଜଣାଇଛୁ, ସରପଞ୍ଚ ପାଖକୁ ବାର ବାର ବି ଯାଇଛୁ। ସରପଞ୍ଚ କହିଲେ ତୁମେ ଯାଉନା ଥାନାକୁ, ଆମେ ଥାନାକୁ ଆସିଲୁ, ଥାନାରେ ଟଙ୍କା ଦେଇଛି ଭିଡ଼ିଓ ସଭାପତି ଅଶୋକ ପତିଆରୀଙ୍କୁ ଜଣାଇଛନ୍ତି? ହଁ, ଆପଣ ମୁଁ ଯାଇ ଅଶୋକ ପତିଆରୀ ପାଖକୁ ମୁଁ ଯାଇଛି 10 ଥର ଯାଇଛି। ହେଲେ ଅଶୋକ ପତିଆରୀ ମୋତେ କହିଛନ୍ତି ଯାଉ ଆମେ ବୁଝିବୁ, କିଛି ବୁଝୁନାହାନ୍ତିନି ଟଙ୍କା ପାଇକିରି। ଟଙ୍କା ସେ ବାର ବାର ଟଙ୍କା ନେଇ ପକାଉଛି ଭିଡ଼ିଓ ଚାକିରି କରିଛି, ଆମେ ତ ଆପଣ ଟଙ୍କାଟା କେଉଁଠୁ ପାଉନୁ, ଆମେ ଆପଣଙ୍କୁ ଟଙ୍କା ଆଣିକି ଦେବୁ କେଉଁଠୁ? ତ ନିଶ୍ଚିନ୍ତ ଭାବରେ କହିବା, ଯେତେବେଳେ ମାନ୍ୟବର ବିଧାୟକ ଧ୍ରୁବଚରଣ ସାହୁଙ୍କୁ ଏଇ ମହିଳା ଜଣକ ନିଜର ଗୁହାରୀ ଜଣାଇଛନ୍ତି, ଅନ୍ୟପକ୍ଷରେ କହିବା ଯିଏ ଅଛନ୍ତି ଅଶୋକ ପତିଆରୀ, ଯିଏ କହିଛନ୍ତି ଅଶୋକ ପତିଆରୀ ଯିଏ ଅଛନ୍ତି ଆମର ରାଜନଗରର, ଯିଏ ଅଛନ୍ତି ବିଜେଡ଼ି ନେତା, ତାଙ୍କୁ ମଧ୍ୟ ସେ ମଧ୍ୟ ବାରମ୍ବାର ଗୁହାରୀ ଜଣାଇଛନ୍ତି, 10 ଥର ଯାଇଛନ୍ତି ନିଜର ଗୁହାରୀ ଜଣାଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତ ଭାବେ କହିବା ନେତାମାନେ ମଧ୍ୟ ଚୁପ୍ ବସିଛନ୍ତି। କ'ଣ ପାଇଁ ଚୁପ୍ ବସିଛନ୍ତି? କାରଣ ନିଜର ଶାସକ ଦଳର କର୍ମୀମାନେ ଅଛନ୍ତି, ଶାସକ ଦଳର ଯେଉଁମାନେ ଅଛନ୍ତି ରିଶ୍ୱତଖୋର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ସରକାରୀ କର୍ମଚାରୀ ଯେଉଁମାନେ ଶାସକ ଦଳରେ ଲିପ୍ତ ରହୁଛନ୍ତି, ଶାସକ ଦଳ ଇଶାରାରେ ନାଚୁଛନ୍ତି, ସେମାନଙ୍କ କଥାରେ ଚାଲିଛନ୍ତି। ତେବେ ଏହି ମହିଳା ଜଣକୁ ନ୍ୟାୟ ଦେବ କିଏ ବୋଲି ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ। ଯଦି ଆମେ କହିବା ଏଇ ଯେଉଁ ଅସହାୟ ଭଉଣୀ ଜଣକ 4 ଦିନ ଧରି ଗୁହାଳ କରି ବିତାଉଛନ୍ତି ଜୀବନ, ତେବେ ତାଙ୍କୁ କିଏ ସୁରକ୍ଷା ଦେବ? ଏ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା ବର୍ତ୍ତମାନ ଉଠାଇଛନ୍ତି ପ୍ରଶ୍ନ। ଅନ୍ୟପକ୍ଷରେ କହିବା ଯେଉଁ ସାଧାରଣ ଜନତାଙ୍କର ଯେଉଁ ପ୍ରକାର ବ୍ୟବହାର ରହୁଛି, ଜନତାଙ୍କୁ ଯେଉଁ ପ୍ରକାର ବ୍ୟବହାର ରହୁଛି, ମହିଳା ଅସୁରକ୍ଷିତ ଅବସ୍ଥାରେ ଯେଉଁପରି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବସବାସ କରୁଛନ୍ତି, ଯଦି କହିବା ଏଇ ଯେଉଁ ମହିଳା 4 ଦିନ ଧରି ଗୁହାଳ କରି ବିତାଉଛନ୍ତି ଜୀବନ, ଆଙ୍କୁ ସୁରକ୍ଷା ଦେବ କିଏ? ରାଜନଗରରୁ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।